କ'ଣ ଭାବୁଛନ୍ତି ମୁଁ କୁଆଡ଼େ ଯାଉଛି ଏୟା ତ? ଆରେ, ଆପଣମାନେ ବି ଆସନ୍ତୁ ମୋ ସହିତ। ମୁଁ ଗୋଟେ ପବିତ୍ର ଜାଗାକୁ ନେଇକି ଯିବି, ଆଉ କୁଆଡ଼େ ନୁହଁ। କାରଣ ମୁଁ ଛୋଟବେଳୁ ହିଁ ମନ୍ଦିର ଯିବାକୁ ପସନ୍ଦ କରେ। ମୁଁ ଏବେ ଭୁବନେଶ୍ୱର ମେଫେୟାରରେ ଥିବା ମା ତାରିଣୀ ଓ ଶିବ ମନ୍ଦିର ଯାଉଛି। ସୁନ୍ଦରରେ ସଜା ହେଇଥିବା ଏଇ ବାସ ବଳଦଙ୍କୁ ଦେଖି ନିଶ୍ଚୟ ଅନୁଭବ କରିପାରୁଥିବେ କି ଏଇ ମନ୍ଦିରଟି କାହାର। ଆଜ୍ଞା ହଁ, ଇଏ ହେଉଛି ଦେବଦେବ ମହାଦେବ ଶିବଶଙ୍କର ବାସ ବଳଦ ଆଉ ଇଏ ହେଉଛି ତାଙ୍କର ମନ୍ଦିର। I remember when we were staring at a photo. Don't forget the way you look me in the eye. ମୁଁ ଆସିଛି ଶିବ ମନ୍ଦିର। ଏଠାରେ ମହାଦେବ, ମା ତାରିଣୀ ଏବଂ ପବନସୁତ ହନୁମାନ ପୂଜା ପାଆନ୍ତି। ଚାଲନ୍ତୁ ପୂଜା କରିବା। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ नमः ଶିବାୟ। ଯେଉଁ ମନ୍ଦିର ବି ହେଉନା କାହିଁକି, ଯେତେ ଶୀତଳ ପବନ ବହୁ କି ଖାଞ୍ଚି ପବନ ବହୁ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ଆପଣ ଶୀତଳ ପବନ ହିଁ ଅନୁଭବ କରିବେ। ଯେବେ ଯେବେ ବି ମୁଁ ମନ୍ଦିର ଯାଇଛି, ମୁଁ ସେମିତି ଅନୁଭବ କରିଛି। ତ ଆପଣ ବି ମନ୍ଦିର ଯାଆନ୍ତୁ, ନିହାତି ଅନୁଭବ କରିବେ। ଇଏ ହେଉଛି ବାହନ। ତାଙ୍କୁ ମୁଣ୍ଡିଆ ନ ମାରିଲେ ସବୁ କାମ ଅଧା ହେଇଯିବ। ଶିବଙ୍କର ପ୍ରିୟ ଭକ୍ତ। ତେବେ ଦୃଢ଼ତାର ପ୍ରତୀକ ହିଁ ବୃଷଭ ହେଉଛନ୍ତି ଦେବଦେବ ମହାଦେବଙ୍କର ସବୁଠାରୁ ପ୍ରିୟ ଭକ୍ତ ଏବଂ ତାଙ୍କ ବାହନ ନନ୍ଦୀ ବା ନନ୍ଦିକେଶରୀ, ଯିଏକି ସଂସାରର ମାୟାକୁ ତୁଚ୍ଛ କରିଦେଇ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ, ତାଙ୍କ ଆତ୍ମାକୁ ଶିବଙ୍କ ପାଦରେ ଲୀନ କରିଦେଇଛନ୍ତି। ସିଏ ଏତେ ପ୍ରଭୁ ଭକ୍ତ ଯେ ସଦାସର୍ବଦା ବାବାଙ୍କର ଦ୍ୱାରପାଳ ଭାବରେ ଜଗି ରହିଥାନ୍ତି ଏବଂ ତାଙ୍କର ଚାରୋଟି ଗୋଡ଼ ଧର୍ମ, ଶାନ୍ତି, ସତ୍ୟ ଏବଂ ପ୍ରେମକୁ ଦର୍ଶାଇଥାଏ। ତେବେ ଆଉ ଗୋଟିଏ ଲୋକକଥା ମଧ୍ୟ ରହିଛି ଯେ ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନନ୍ଦିକେଶ୍ୱରଙ୍କୁ ମୁଣ୍ଡିଆ ମାରି ତାଙ୍କ କାନରେ ନିଜ ମନ କଥା କହିଲେ ସେ ମନସ୍କାମନା ବାବାଙ୍କ ପାଖରେ ପହଞ୍ଚାଇଥାଏ ଏବଂ ତାହାର ପୂର୍ଣ୍ଣ ମଧ୍ୟ ହୋଇଥାଏ। ଆମେ ଜାଣିଛେ କି ଶିବ ସବୁବେଳେ ଧ୍ୟାନମଗ୍ନ ଥାଆନ୍ତି। କାହିଁକି ଥାଆନ୍ତି? ସେ ନିଜ ଭିତରେ ହିଁ ବୁଡ଼ିକି ରହିଥାନ୍ତି। ତାଙ୍କଠାରୁ ଆମେ ଶିଖିବାକୁ ପାଉ କି ମୁଁ ପ୍ରକୃତରେ କାହିଁକି ଏଠାକୁ ଆସିଛି। ମୁଁ ନା ଏ ମୋ ଶରୀର, ନା ଏ ମନ, ମୁଁ କେବଳ ଆତ୍ମା। ଆତ୍ମା ପରମାତ୍ମା ସହିତ ହିଁ ଜଡ଼ିତ ରହିବା ଉଚିତ। ଏଇ ତତ୍ତ୍ୱକୁ ଆମେ ଶିବଙ୍କ ଠାରୁ ଶିଖିବା ଉଚିତ। ଲିଙ୍ଗର ବହୁତ ମହାତ୍ମ୍ୟ ଥାଏ ଏବଂ ଡାଇମେନସନ୍ ଥାଏ, ଯେଉଁଟାକି ବହୁତ ପାୱାରଫୁଲ୍ ଏନର୍ଜି ରହିଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏମିତି ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।